ଜୟ ଜଗନ୍ନାଥ। ପ୍ରତିବର୍ଷ ପୁରୀ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ମହାପ୍ରଭୁଙ୍କ ରଥ ତିଆରି କାର୍ଯ୍ୟ ଅକ୍ଷୟ ତୃତୀୟାଠାରୁ ଆରମ୍ଭ ହୁଏ। କିନ୍ତୁ ଏହି ରଥ ପାଇଁ କାଠ ବା ଦାରୁ ଚୟନର ପ୍ରକ୍ରିୟା ବହୁତ ପୂର୍ବରୁ ଆରମ୍ଭ ହୋଇଥାଏ। ଏହା କୌଣସି ସାଧାରଣ କାଠ ନୁହେଁ। ଏହା କୋଉଠି ମିଳିବ, ତାହା ମହାପ୍ରଭୁ ନିଜେ ସ୍ୱପ୍ନାଦେଶରେ ଜଣାଇଥାନ୍ତି। ବନଯାଗ ଯାତ୍ରା ମାଧ୍ୟମରେ ବନଯାଗ ଦଳ ଦାରୁ ଖୋଜିବା ପାଇଁ ବାହାରନ୍ତି। ଏହି ଦଳରେ ଦଇତାପତି, ବ୍ରାହ୍ମଣ ଓ ଅନ୍ୟ ସେବକମାନେ ଥାଆନ୍ତି। ରଥ ପାଇଁ ଦରକାର ଥିବା ନିମ ଗଛରେ କିଛି ଖାସ୍ ଲକ୍ଷଣ ଥିବା ଆବଶ୍ୟକ, ଯେମିତିକି ଗଛର ମୂଳରେ ଶଙ୍ଖ, ଚକ୍ର, ଗଦା ଓ ପଦ୍ମର ଚିହ୍ନ ଥିବା ଦରକାର। ଗଛ ମୂଳରେ ଉଚୁଆ ହୁଇ ବା ସର୍ପ ବାସ କରୁଥିବେ। ଗଛ ପାଖରେ ଶ୍ମଶାନ ନଥିବ। ଗଛର କୌଣସି ପକ୍ଷୀ ବସା କରିନଥିବେ। ଏହିସବୁ ଲକ୍ଷଣ ମିଳିଲା ପରେ ବିଧିପୂର୍ବକ ପୂଜା ଅର୍ଚ୍ଚନା କରି ଗଛକୁ କଟାଯାଏ ଓ ତାକୁ ସଗୁଣ ରଥରେ ପୁରୀ ଅଣାଯାଏ। ॐ त्र्यम्बकं यजामहे, यजामहे त्र्यम्बकं, त्र्यम्बकं यजामहे सुगन्धिकं सुगन्धि। ଅକ୍ଷୟ ତୃତୀୟା ଦିନ ପୁରୀର ବଡ଼ଦାଣ୍ଡରେ ରଥ ଅନୁକୂଳ କାର୍ଯ୍ୟ ହୁଏ। ଏଠାରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଅନୁମତି ମିଳିଲା ପରେ ମହାରାଣା ସେବକମାନେ ରଥ କାମ ଆରମ୍ଭ କରନ୍ତି। ତିନୋଟି ରଥ ପାଇଁ ଅଲଗା ଅଲଗା ସଂଖ୍ୟାର ଚକ୍ର ଓ ଅକ୍ଷ ଦରକାର ହୁଏ। ନନ୍ଦିଘୋଷ, ଜଗନ୍ନାଥଙ୍କ ରଥ, 16 ଚକ୍ର। ତାଳଧ୍ୱଜ, ବଳଭଦ୍ରଙ୍କ ରଥ, 14 ଚକ୍ର। ଦେବଦଳନ, ସୁଭଦ୍ରାଙ୍କ ରଥ, 12 ଚକ୍ର। ଆଶ୍ଚର୍ଯ୍ୟଜନକ କଥା ହେଉଛି, ଏହି ରଥ ନିର୍ମାଣ ପାଇଁ କୌଣସି ଆଧୁନିକ ମସିନ୍ ବା ଇଞ୍ଜିନିୟରିଂ ଡ୍ରଇଂ ବ୍ୟବହାର ହୁଏ ନାହିଁ। ଗଛର ହାତ ଓ ଆଙ୍ଗୁଳି ମାପରେ ହିଁ ପୂରା ରଥ ତିଆରି ହୁଏ। ଏହା କେବଳ ପରମ୍ପରାର ଜ୍ଞାନ ଓ ମହାପ୍ରଭୁଙ୍କ ଆଶୀର୍ବାଦ ଯୋଗୁଁ ହିଁ ସମ୍ଭବ ହୁଏ। ରଥ ତିଆରି ପାଇଁ ଲୁହା କଣ୍ଟା ବ୍ୟବହାର କରାଯାଏ ନାହିଁ। କାଠ କଣ୍ଟା ଓ ବିଶେଷ ପଦ୍ଧତିରେ ଏହାକୁ ଯୋଡ଼ାଯାଏ। ଯାହା ହେଉ, କାମ ମହାରାଣାମାନେ ସୁରୁଖୁରୁରେ ଅତ୍ୟନ୍ତ ନିଷ୍ଠା ସାରି ସାରି ଓ ଆସୁଛି। ଉପବାସ ରହି ଏହି ପବିତ୍ର କାର୍ଯ୍ୟ କରନ୍ତି। ରଥ ଉପରର କପଡ଼ା ମଧ୍ୟ ନିର୍ଦ୍ଦିଷ୍ଟ ରଙ୍ଗର ଥାଏ। ନନ୍ଦିଘୋଷ ପାଇଁ ନାଲି ଓ ହଳଦିଆ, ତାଳଧ୍ୱଜ ପାଇଁ ନାଲି ଓ ନୀଳ ଏବଂ ଦେବଦଳନ ପାଇଁ ନାଲି ଓ କଳା କପଡ଼ା ବ୍ୟବହାର କରାଯାଏ। ଯେତେବେଳେ ରଥ ପୂର୍ଣ୍ଣ ଭାବରେ ତିଆରି ହୋଇଯାଏ, ସେତେବେଳେ ଶ୍ରୀମନ୍ଦିରର ମୁଖ୍ୟ ପୁରୋହିତ ଏହାକୁ ସଂସ୍କାର କରନ୍ତି। ତାପରେ ମହାପ୍ରଭୁ ନିଜର ରତ୍ନବେଦୀ ଛାଡ଼ି ଏହି ଭବ୍ୟ ରଥ ଉପରେ ବିରାଜମାନ ହୁଅନ୍ତି ଓ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ଗୁଣ୍ଡିଚା ମନ୍ଦିର ଯାଆନ୍ତି। ଏହି ବିଶାଳ ନିର୍ମାଣ କାର୍ଯ୍ୟ ଦେଖିଲେ ଲାଗେ ଯେ ମହାପ୍ରଭୁ ନିଜେ ବିଶ୍ୱକର୍ମାଙ୍କ ରୂପରେ ଏଠାରେ ବିଦ୍ୟମାନ ଅଛନ୍ତି। ଜୟ ଜଗନ୍ନାଥ।